ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to back my channel ରାଜମାମା ଏକ୍ସପ୍ରେସକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ସୋ ଆଜି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓରେ ଆମେ ଜାଣିବା ଯେ ଗର୍ଭାବସ୍ଥାରେ ବା ପ୍ରେଗନେନ୍ସି ସମୟରେ ଆଲମଣ୍ଡ, ମାନେ ଆଲମଣ୍ଡ କେତେ କ'ଣ ଖାଇବା ଦରକାର ଆଉ କେଉଁ ମାନେ କେବେ ଖାଇବା ଦରକାର, କେତେ ପରିମାଣରେ ଖାଇବା ଦରକାର ଆଉ ମାନେ ଆଲମଣ୍ଡ ଖାଇବା ଦ୍ୱାରା ମାନେ ଆମର କି ମାନେ କ'ଣ ସବୁ ଭଲ ହେଇଥାଏ, ତ ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ, ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ତ କହିବି, ତ ସମସ୍ତେ କୁହନ୍ତି କି ଆଲମଣ୍ଡ ଖାଇଲେ ପିଲାର ବୁଦ୍ଧି ହେବ, ତ ପିଲା ବ୍ରେନ୍ ଉପରେ ମାନେ ଭଲ ଅସର ପଡ଼ିବ, ତ ଆଲମଣ୍ଡ ଖାଇବାଟା ହିଁ ଭଲ। ତ 3 ମାସ ପର୍ଯ୍ୟନ୍ତ ଆମେ ବେଶୀ ପରିମାଣରେ ଖାଇବାନି, କାରଣ ଆଲମଣ୍ଡଟା ହେଲା ବାଦାମଟା, ପେସ୍ତା ବାଦାମଟା ମାନେ ବହୁତ ଗରମ ଥାଏ, ତ ସେଟା ବେଶୀ ଆମେ ନେବା ଭଲ ନୁହେଁ। ତ ଅଳ୍ପ ମାନେ 3ଟା ଲେଖା କିମ୍ବା 2ଟା ଲେଖା 3 ମାସ ପର୍ଯ୍ୟନ୍ତ ଖାଇବା। ତ ତାପରେ 4 ମାସରୁ 5 ମାସ ଆମେ ଟିକେ ବଢ଼େଇ ପାରିବା, 4ଟା କିମ୍ବା 5ଟା, 6ଟା ଲେଖା ଖାଇପାରିବା, 6ଟା ପର୍ଯ୍ୟନ୍ତ ଖାଇପାରିବା ଆପଣ, କାରଣ ଏଟା ବେଶୀ ଗରମ ଥାଏ ତା ଦେହରେ ଗରମ, ତ ସେଥିପାଇଁ ଆମେ ବେଶୀ ଆମେ ବହୁ ମାତ୍ରାରେ ଆମେ ଖାଇପାରିବାନି, ତ ଅଳ୍ପ କିଛି ଖାଇପାରିବା। ତ ଏମିତି 6ଟା ଖାଇପାରିବେ। ତ 3 ମାସ ପରଠୁ ହିଁ ଆପଣ 6ଟା ଖାଇବେ, 3 ମାସ ପର୍ଯ୍ୟନ୍ତ ଆପଣ 2ଟା ନହେଲେ 3ଟା ହିଁ ଖାଉଥିବେ। ତ ଏ ହେଲା ପେସ୍ତା ବାଦାମ କେତେଟା ଆପଣ କେତେ ପରିମାଣରେ ଖାଇବେ, ତ ଆପଣ କେମିତି ଖାଇବେ। ତ ଯଦି ଆପଣ କଞ୍ଚା ବି ଖାଇପାରିବେ, କିନ୍ତୁ ଯଦି ଆପଣ ରାତିରେ ପାଣିରେ ବତୁରେଇକି ସକାଳେ ଚୋପା ଛଡ଼େଇକି ଖାଉଛନ୍ତି, ତାହେଲେ ସେଇଟା ବହୁତ ଫାଇଦା ହୋଇଥାଏ ପିଲା ପ୍ରତି। ତ ସେଇଟା ଯେତେବେଳେ ଆମେ ଖାଇଥାନ୍ତି, ତ ପିଲା ମାନେ କ'ଣ କହିଲ, ତା ହାଡ଼ ତା ଦାନ୍ତ ସବୁ ଗ୍ରୋଥ୍ ହୋଇଥାଏ। ତ ଆଲମଣ୍ଡ ଖାଇବା ଦ୍ୱାରା ବେବିର ଦାନ୍ତ ହାଡ଼ ଷ୍ଟ୍ରଙ୍ଗ ହେଇଥାଏ, ତ ଆଉ ବି ବୁଦ୍ଧି ମାନେ ତା ବ୍ରେନ୍ ଉପରେ ବହୁତ ଭଲ ଅସର ପକାଇଥାଏ ଆଲମଣ୍ଡ, ଯାହାଫଳରେ କି ପିଲାଟି ବୁଦ୍ଧିମାନ ହେଇକି ଜନ୍ମ ନିଏ, ଆଗକୁ ବହୁତ ଭଲ ବୁଦ୍ଧି ହୁଏ ତାର। ତ ଆଲମଣ୍ଡ ଖାଇବା ଦ୍ୱାରା ଏହିପରି ଆମର ସବୁ ଉପକୃତ, ଆଉ ମାଆ ଛୁଆ ଦୁହେଁ ସୁସ୍ଥ ରୁହନ୍ତି। ତ ବେଶୀ ପରିମାଣରେ ଆଲମଣ୍ଡ ନେବା ଉଚିତ ନୁହେଁ, ତ ଅଳ୍ପ ପରିମାଣରେ ନେବା ଉଚିତ। ତ ଡେଲି ରେଗୁଲାରରେ କହିବାକୁ ଗଲେ ମାନେ ଖାଇବାଟା ଭଲ, ମାନେ କ'ଣ କହିଲେ ଡ୍ରାଏ ଫ୍ରୁଟ୍ ଖାଇବା ଭଲ। ତ ଆଲମଣ୍ଡ ପ୍ରେଗନେନ୍ସି ଟାଇମ୍ରେ ଆପଣ ଏତିକି ଏତିକି ହିଁ ନେବେ। ଯଦି ଆପଣ ମାନେ ରାତିରେ ଭେଦେଇକିନା ସକାଳୁ ଚୋପା ଛଡ଼େଇକି ଖାଉଛନ୍ତି, ସେଇଟା ହିଁ ଆପଣମାନଙ୍କ ପାଇଁ ଭଲ ହେବ। ଆଉ ଆପଣ ଚାହିଁଲେ ତାକୁ ସୁଜି ହାଲୁଆ ଫାଲୁଆ କରିକିନା ତା ଦେହରେ ପକେଇକିନା ଖାଇପାରିବେ, ଆଉ ରହିଲା ମାନେ କଞ୍ଚା, ତ କଞ୍ଚା ବି ଖାଇପାରିବେ। କିନ୍ତୁ ସବୁଠାରୁ ବେଷ୍ଟ ହେଉଛି ଆପଣ ରାତିରେ ଭେଦେଇ ଦେବେ, ସକାଳୁ ତାକୁ ଖାଇବେ। ତ ଇଏ ଥିଲା ଆମର ଆଲମଣ୍ଡ ବିଷୟରେ କିଛି ସୂଚନା। ତ ଆଲମଣ୍ଡଟା ମାନେ ଦେଖିବେ ସବୁ ମାନେ ପାଇଁ ଭଲ, ଆମ ଦେହ ପାଇଁ ବି ଭଲ, କିନ୍ତୁ ଅଧିକ ମାତ୍ରା ନେବାଟା ଭଲ ନୁହେଁ, ତ ଅଳ୍ପ କିଛି ମାତ୍ରାରେ ନେବାଟା ହିଁ ଭଲ। ତ ଏ ଥିଲା ଆମର ପ୍ରେଗନେନ୍ସି ଟାଇମ୍ରେ କେତେ କ'ଣ ଆଉ ମାନେ କେମିତି ଆଉ ମାନେ କେତେ ପରିମାଣରେ ତାର ଫାଇଦା କ'ଣ, ଏସବୁ ଫାଇଦା ହେଉଛି ଆଲମଣ୍ଡର। ତ ଆପଣମାନେ ତ ଜାଣିଲେ ତ କେମିତି କ'ଣ ଖାଇବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ପୁଣି ଥରେ ଆପଣଙ୍କ ସହିତ ଗୋଟେ ନ୍ୟୁ ଭିଡ଼ିଓରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।